ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ସନ୍ତାନ, ତୁମେ ବହୁତ କାନ୍ଦୁଛ, ମନ କଷ୍ଟ ବି କରୁଛ। ବାବା, ମୋ ଜୀବନରେ ଯାହା ସବୁ ଘଟି ଯାଇଛି, କେବେ କ'ଣ ସେ ଜିନିଷ ଫେରିକି ଆସିପାରିବନି? ସନ୍ତାନ, ଯାହା ହବାର କଥା ତାହା ହେଇସାରିଛି, କିନ୍ତୁ ତୁମ ସାଙ୍ଗରେ ଯାହା ବି ଘଟିଛି, ତୁମ ମାନ ସମ୍ମାନ, ତୁମ ଇଜ୍ଜତ, ମୁଁ ତୁମକୁ ସବୁ ଫେରସ୍ତ କରିବି। ଆଉ ତୁମେ ମୁଣ୍ଡ ଉଠେଇକି ରାସ୍ତାରେ ଚାଲିବ। ତୁମେ ମନ ଜମାରୁ ବି ଛୋଟ କରନି, ଆଉ ଆଖିରୁ ଲୁହ ପୋଛି ଦିଅ। ତୁମେ ଯଦି କାନ୍ଦିବ ନା, ଏ ଆଖି ଲୁହ ତୁମକୁ ସେତେ କଷ୍ଟ ଦେଇ ଦେଇ ଚାଲିବ। ସେଥିଲାଗି ଆଖିରୁ ଲୁହ ପୋଛି ଦିଅ, ଆଉ ମୋର ସାଇ ସ୍ତବନ ମଞ୍ଜରୀ ଶୁଣିବା ଆରମ୍ଭ କରିଦିଅ। ତୁମକୁ ବହୁତ ଶକ୍ତି ମିଳିବ। ମନ୍ତ୍ର ଜପରେ ବହୁତ ଶକ୍ତି ଥାଏ। କଥା ନୁହେଁ ଯେ ଗୋଟେ ଦିନ ଶୁଣିବ ତା ପରଦିନ ଶୁଣିବନି। ଯଦି ତୁମେ ଶୁଣିବ କି ପାଠ କରିବ, ସବୁଦିନ ପାଠ କରିବ, ଆଉ ଦେଖିବ ବହୁତ ଜଲ୍ଦି ତୁମକୁ ନିଶ୍ଚୟ ସଫଳତା ମିଳିବ। ତୁମକୁ ଲୋକ ବହୁତ କିଛି କଥା କହିଛନ୍ତି, ବହୁତ ଅପମାନିତ କରିଛନ୍ତି, ଏମିତିକି ତୁମକୁ ମାଡ଼ ବି ମାରିଛନ୍ତି, ଯେଉଁଟାକୁ ତୁମେ ସହିପାରୁନ। କାହିଁକି ନା ତୁମର କିଛି ଭୁଲ ନଥିଲା। ବିନା କାରଣରେ ତୁମକୁ ବେଜିତ କରାଯାଇଛି। ସନ୍ତାନ, ସମୟ ବେଳେ ବେଳେ ଏମିତି ଆସେ ଯେମିତି ସବୁ ଲୋକ ଆମର ଶତ୍ରୁ ହେଇଯାଆନ୍ତି, ଆଉ ଯେତେବେଳେ ସମୟ ବଦଳିଯାଏ ନା, ଶତ୍ରୁମାନେ ବି ମିତ୍ର ପାଲଟି ଯାଆନ୍ତି। କିନ୍ତୁ ତୁମକୁ ମୁଁ ଏଠି ଗୋଟେ କଥା କହିବି, ତୁମକୁ କଷ୍ଟ ସମୟରେ ଯାହା ବି ଶିକ୍ଷା ମିଳିଛି, ସେଥିରେ ତୁମ ଭଲ ପାଇଁ ହିଁ ହେଇଛି। ତୁମେ ମଣିଷକୁ ନିଶ୍ଚୟ ଚିହ୍ନି ଯାଇଥିବ, କିଏ ନିଜର ଆଉ କିଏ ପର। ତୁମେ ଯେତେବେଳେ ତୁମର ଭଲ ସମୟ ଆସିଯିବ, ତୁମେ ସେମାନଙ୍କ ସହିତ ମିଶିବ, କିନ୍ତୁ ସେ କଥା କେବେ ବି ଭୁଲିବନି ଯେଉଁମାନଙ୍କ ପାଇଁ ତୁମେ ଏତେ କଷ୍ଟ ଆଉ ଯନ୍ତ୍ରଣା ଅନୁଭବ କରିଛ। ତାଙ୍କ ସାଙ୍ଗରେ ମିଶିବ। କାହିଁକି ନା କାହାରି ସାଙ୍ଗରେ ଶତ୍ରୁତା କରିବା କିଛି ବି ଦରକାର ନାହିଁ। ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖିବ, କିନ୍ତୁ ପେଟ ଭିତରର କଥା ଈଶ୍ୱରଙ୍କ ଛଡ଼ା କାହାରି ଆଗରେ କହିବନି। ଭଗବାନ ଛଡ଼ା ଏଠି କେହି ବି ନିଜର ନୁହନ୍ତି। ଏଇ କଥା ସବୁବେଳେ ମନେ ରଖିବ, ଆଉ ନିଜ ଜୀବନରେ ଆଗକୁ ବଢ଼ିବ। ଆଉ ତୁମେ ଆଜି କ'ଣ କଲ? ଆଜି ଦିନଟି ତୁମର କେମିତି କଟିଲା? ଗୋଟେ କାଗଜରେ ଗୋଟେ ଡାଏରୀ କରିଦେବ, ଆଉ ସେଥିରେ ପୁରା ଲେଖିବ, ଆଜି ଦିନରେ ମୁଁ କ'ଣ କଲି, ମୁଁ କେତେ ଭୁଲ କରିଛି ଆଉ କେତେ ଠିକ୍ କରିଛି। ଆଉ ଲେଖି ସାରିଲା ପରେ ଈଶ୍ୱରଙ୍କୁ ଧନ୍ୟବାଦ କହିବ। ଆଉ ଯଦି କିଛି ଭୁଲ ହେଇଯାଇଛି, ଈଶ୍ୱରଙ୍କୁ କହିବ, ପ୍ରଭୁ, ଆଜି ମୁଁ ଯେଉଁ ଭୁଲ କରିଛି, ଯେମିତି କାଲି କି ଏ ଭୁଲ ମୁଁ ନ କରେ, ସେଥିଲାଗି ତୁମେ ମୋତେ ସାହାଯ୍ୟ କରିବ, ଆଉ ମୋ ପାଖେ ପାଖେ ଥିବ, ମୋତେ ରକ୍ଷା କରୁଥିବ। ମୋତେ ଏମିତି ଶକ୍ତି ପ୍ରଦାନ କର, ମୁଁ ଯେମିତି ସମସ୍ତଙ୍କୁ ସାହାଯ୍ୟ କରିବି, ସମସ୍ତଙ୍କ ସୁଖରେ ଦୁଃଖରେ ତାଙ୍କ ପାଖରେ ଯାଇ ଛିଡ଼ା ହେଇପାରିବି, ମୁଁ ତାଙ୍କ ଆଖିରୁ ଲୁହ ପୋଛି ପାରିବି। ହେ ଈଶ୍ୱର, ମୋର ସୁନା ରୂପା ଧନ ସମ୍ପତ୍ତିର କିଛି ଲୋଭ ନାହିଁ। ମୋତେ ଏତିକି ଆଶୀର୍ବାଦ କର, ମୋ ଜୀବନଟା ଯେମିତି ସମସ୍ତଙ୍କ ସେବାରେ କଟିଯାଉ, ଆଉ ମୋତେ ଆଶୀର୍ବାଦ କର। ମୋତେ ଏତେ ଶକ୍ତି ଦିଅ, ମୁଁ ଯେମିତି ସବୁ କଷ୍ଟକୁ ସହିକି ଆଗକୁ ବଢ଼ିପାରେ। ଥରେ ଭଗବାନଙ୍କୁ କହିକି ଦେଖ, ଦେଖିବ ଏ ଜୀବନଟା ବହୁତ ସୁଖମୟ ଆଉ ଆନନ୍ଦ ଭରା ହେଇଯିବ। ତୁମେ ଚିନ୍ତା କରନି ସନ୍ତାନ, ମୋ ଉପଦେଶକୁ ନିଜ ଜୀବନରେ ଗ୍ରହଣ କର, ଆଉ ଆଗକୁ ବଢ଼। ମୁଁ ତୁମ ସହିତ କାଲି ବି ଥିଲି, ଆଜି ବି ଅଛି, ଭବିଷ୍ୟତକୁ ରହିବି। ମୋର ଉପଦେଶକୁ ତୁମେ ଗ୍ରହଣ କର, ଆଗକୁ ବଢ଼, ବହୁତ ଖୁସିରେ ରହିବ, ଆନନ୍ଦରେ ରହିବ। ତୁମର ମଙ୍ଗଳ ହେଉ। ସାଇ ରାମ କୃଷ୍ଣ ହରେ।